ପିଲାମାନେ ଆଜି ଆମେ ପଢ଼ିବା ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ତାର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଜୀଙ୍କ ଆବିର୍ଭାବ। ତାହେଲେ ଆଜି ଗାନ୍ଧୀଜୀଙ୍କର ଯେଉଁ ମୁଖ୍ୟ ଭୂମିକା ରହିଛି ଶ୍ଵେତାଙ୍ଗ ଇଂରେଜମାନଙ୍କ ବିରୁଦ୍ଧରେ, ତାଙ୍କର ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ତାଙ୍କର ଯେଉଁ ସ୍ୱର ଉତ୍ତୋଳନ କରିଥିଲେ ସେ ବିଷୟରେ ଆଜି ଆମେ ଉଲ୍ଲେଖ ଭାବରେ ଜାଣିବା। ପୃଥିବୀ ଇତିହାସ ପୃଷ୍ଠରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କର ନାମ ଉଲ୍ଲେଖ ଅଛି ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ତାମାନେ ମହାତ୍ମା ଗାନ୍ଧୀ ଜଣେ ବିଶିଷ୍ଟ ବ୍ୟକ୍ତି। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହେଁ ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ସେ ସିନା ଭାରତୀୟ ବଂଶୋଦ୍ଭବ, କିନ୍ତୁ ସାରା ବିଶ୍ୱରେ ସେ ତାଙ୍କର କର୍ମ ଯୋଗୁଁ ନିଜର ନାମ ରଖିଦେଇ ଯାଇଛନ୍ତି। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଏହି ମହାନ ପୁରୁଷଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାକୁ ଆମେ ମହାତ୍ମା ଗାନ୍ଧୀ ବୋଲି କହିଥାଉ। ସେ 1869 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାର ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ, ତାଙ୍କର ଡେଟ୍ ଅଫ୍ ବାର୍ଥ ସବୁବେଳେ ମନେ ରଖିବ ଯେ କେଉଁ ଖ୍ରୀଷ୍ଟାବ୍ଦରେ କେଉଁଠି ଜନ୍ମଗ୍ରହଣ କରିଥିଲେ। ଆମେ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖକୁ ପାଳନ କରୁ, ତେଣୁ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗାନ୍ଧୀଜୀ ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। 1869 ମସିହାରେ ଜନ୍ମ ଏବଂ 1882 ମସିହାରେ ସେ କାହାକୁ ବିବାହ କରିଥିଲେ? କସ୍ତୁରବାଙ୍କୁ ବିବାହ କରିଥିଲେ। 1888 ଅକ୍ଟୋବର ମାସରେ ଗାନ୍ଧୀଜୀ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। ଯେତେବେଳେ ତାଙ୍କର କସ୍ତୁରବା ସହିତ ବିବାହ ସମ୍ପନ୍ନ ସରିଗଲା 1888 ମସିହାରେ ସେ ଇଂଲଣ୍ଡ ଯାତ୍ରା କଲେ। କ'ଣ କରିବା ପାଇଁ? ନା ବାରିଷ୍ଟର ପାଠ ପଢ଼ିବା ପାଇଁ। 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ ଆରମ୍ଭ କଲେ। ସେ ପ୍ରଥମେ ମନେ ରଖିଥା, ରାଜକୋଟ ଓ ବମ୍ବେରେ ପ୍ରଥମ ଆଇନ ବ୍ୟବସାୟ ଆରମ୍ଭ କଲେ ଯେତେବେଳେ ଇଂଲଣ୍ଡରୁ ସେ ଆଇନ ପାଠ ପଢ଼ିକି ଭାରତ ଫେରିଥିଲେ। ଓକେ, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ସେ ଦକ୍ଷିଣ ଆଫ୍ରିକା କ'ଣ ପାଇଁ ଯାତ୍ରା କରିଥିଲେ? ନା ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନଙ୍କର କେସ୍ ବା ତା'ର ଯେଉଁ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାତ୍ରା କରିଥିଲେ? ନା ନାଟାଲ ନାମକ ସ୍ଥାନକୁ ଯାତ୍ରା କରିଥିଲେ। ସେଠାରେ ସେ କ'ଣ କରିଥିଲେ? ନା ଶ୍ଵେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। କାରଣ ଯେହେତୁ ଶ୍ଵେତାଙ୍ଗ ଅର୍ଥ ଧଳା, ଯେହେତୁ ଇଂରେଜମାନେ ଗୋରା, ସେମାନେ ସବୁ କଳା ଲୋକଙ୍କୁ ଭାରି ଘୃଣା କରୁଥିଲେ, ନୀଚ ବୋଲି ମାନୁଥିଲେ। ତାଙ୍କ ଉପରେ କ'ଣ ବହୁତ ଜୋର ଅତ୍ୟାଚାର କରୁଥିଲେ। ଦକ୍ଷିଣ ଆଫ୍ରିକା ଲୋକ ସହିତ ଭାରତୀୟ ବଂଶୋଦ୍ଭବ ଯେଉଁମାନେ ଆମର ଦକ୍ଷିଣ ଆଫ୍ରିକାରେ ଅଛନ୍ତି ତାଙ୍କ ଉପରେ ମଧ୍ୟ ବହୁତ ଅତ୍ୟାଚାର କରୁଥିଲେ। ସେଠାରେ ଭାରତୀୟମାନଙ୍କର ଭୋଟଦାନ ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କରିଦେବାକୁ ମଧ୍ୟ ପଡ଼ୁଥିଲା। ଭୋଟ ଦେଇପାରିବେନି, କିନ୍ତୁ ସେମାନେ କ'ଣ ନା ନାମ ପଞ୍ଜୀକରଣ କରିକି କର ଦେଇପାରିବେ। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱସ୍ତିକର ପରିବେଶର ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ସେମାନଙ୍କ ରହିବା ପାଇଁ ସବୁଠାରୁ ଖରାପ ଜାଗା, ଯାହାକୁ ଆମେ ଅପରିଷ୍କାର ଜାଗା ବୋଲି କହିଥାଉ, ସେଠି ଉଦ୍ଦିଷ୍ଟ କରାଯାଇଥିଲା ଯେ ସେଇଠି ସେମାନେ ବସତି ସ୍ଥାପନ କରିବେ। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଓ ଜନସାଧାରଣଙ୍କ ପାଦ ଚଲା ରାସ୍ତାରେ ବ୍ୟବହାର କରି ପାରୁନଥିଲେ। ସେମାନେ ରାତି 9ଟା ପରେ କ'ଣ ଘରୁ ବାହାରକୁ ବାହାରି ପାରୁନଥିଲେ। ମାନେ ଏଭଳି ଅତ୍ୟାଚାର ଇଂରେଜମାନେ, ଶ୍ଵେତାଙ୍ଗ ଇଂରେଜମାନେ ଭାରତୀୟ ଓ ଦକ୍ଷିଣ ଆଫ୍ରିକାର ନାଗରିକ ଉପରେ କରୁଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ, କାରଣ ପ୍ରଥମ ଦ୍ୱିତୀୟ ଶ୍ରେଣୀ କୋଠରୀ କେବଳ ଇଂରେଜମାନଙ୍କ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକକୁ ଶ୍ଵେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ତେଣୁ ସେଠାରେ ଯେଉଁ ବାସ କରୁଥିଲେ ଯେଉଁ କେବଳ ଭାରତୀୟମାନେ, ସେମାନେ ବ୍ୟବସାୟ ହୁଅନ୍ତୁ କି ବଣିଜ ହୁଅନ୍ତୁ କି ଜାହାଜ ମାଲିକ ହୁଅନ୍ତୁ, ସେମାନଙ୍କୁ ଇଂରେଜମାନେ କ'ଣ କରୁଥିଲେ? କୁଲି ବୋଲି ସମ୍ବୋଧନ କରୁଥିଲେ। ଗାନ୍ଧୀଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଉଥିଲା। ଗାନ୍ଧୀଜୀ ପଗଡ଼ି ପିନ୍ଧିବାକୁ ପସନ୍ଦ କରୁଥିଲେ ମଧ୍ୟ ସେ କଚେରୀ ଭିତରେ ପଗଡ଼ି ପିନ୍ଧି ପାରିବେ ନାହିଁ। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସର ଆକ୍ରମଣର ଶିକାର ମଧ୍ୟ ହୋଇଥିଲେ। ସମସ୍ତେ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଥିଲେ। ସେଠାରେ ମଧ୍ୟ ହୋଟେଲ ମାଲିକମାନେ କ'ଣ କଲେ? ନା ଗାନ୍ଧୀଜୀଙ୍କୁ ରହିବା ପାଇଁ ମଧ୍ୟ ମନା କରିଥିଲେ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ଵେତାଙ୍ଗ ସହଯାତ୍ରୀ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଯାଇଥିଲା। ଥରେ ସେ କ'ଣ ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ସେଠାରେ ଜଣେ ଶ୍ଵେତାଙ୍ଗ ଇଂରେଜ କର୍ମୀ ତାଙ୍କର ଯେତେବେଳେ ଅପିଲ କଲେ ଯେ ଏଠି ସେ ଯାତ୍ରା କରିପାରିବେ ନାହିଁ, ତାଙ୍କ କଥା ଶୁଣି ସେଠାରୁ ତାଙ୍କୁ ପୋଲିସ ବାଲା କ'ଣ କଲେ? ନା ତାଙ୍କ ଜିନିଷପତ୍ର ସେଠୁ ରେଳ ଷ୍ଟେସନରୁ ରେଳଗାଡ଼ିରୁ କାଢ଼ି ଧକ୍କା ମାରି ବାହାର କରିଦେଲେ।
ଶ୍ଵେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କ ମନରେ ବିଦ୍ରୋହ ହୋଇ ଉଠିଲା। ଏଇଭଳି ସବୁ ତାଙ୍କର ଆଚରଣ ବ୍ୟବହାରରେ ଗାନ୍ଧିଜୀଙ୍କ ମନରେ ଧୀରେ ଧୀରେ ତାଙ୍କ ପ୍ରତି କ'ଣ ବିଦ୍ରୋହ ଭାବ ଜାତ ହେଲା। ସରି ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894 ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସର୍ଟ ଟାଇପ୍ରେ ବହୁତ ବାର ପରୀକ୍ଷାରେ ପଡ଼ିଛି, ତେଣୁ କ୍ୱେଶ୍ଚିନ୍ଟାକୁ ମନେ ରଖିବ ଯେ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ କିଏ ପ୍ରତିଷ୍ଠା କରିଥିଲେ ନା ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ। ଏବଂ ଶ୍ଵେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ନାଟାଲ କଂଗ୍ରେସ ଭାରତୀୟ କଂଗ୍ରେସ ପ୍ରତିଷ୍ଠା କରିଥିଲେ, ତାପରେ ପରେ କ'ଣ ପ୍ରତିଷ୍ଠା କଲେ ନା ସମ୍ବାଦ ପତ୍ରିକା ଇଣ୍ଡିଆନ୍ ଓପିନିଅନ୍। ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ରର ପ୍ରୟୋଗ କଲେ, ଯାହାର ନାମ ହେଲା କ'ଣ ସତ୍ୟାଗ୍ରହ। ସତ୍ୟ ଓ ଅହିଂସା, ଆମେ ସତ୍ୟ ପଥରେ ରହିବା ଆଉ ଅହିଂସା ପଥରେ ରହିକି ଆମେ କ'ଣ କରିବା ନା ବିଦ୍ରୋହ ଆରମ୍ଭ କରିବା। ହିଂସା କରିବା ନାହିଁ କି କାହା ଉପରେ କିଛି ଅତ୍ୟାଚାର କରିବା ନାହିଁ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସହର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ ତାଙ୍କ ସରକାର, ସେହି ଟାଇମ୍ରେ ଗାନ୍ଧିଜୀ କ'ଣ କଲେ ନା ଉକ୍ତ ଆଇନ ବିରୁଦ୍ଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନରେ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କଲେ। ଯେତେବେଳେ ତାଙ୍କ ସରକାର କ'ଣ କଲେ ନା ଭାରତୀୟମାନଙ୍କର ନିଜର ଆଙ୍ଗୁଳି ଛପା ଥିବା ପଞ୍ଜୀକୃତ ପ୍ରମାଣପତ୍ର ନିଜ ସହିତ ସବୁବେଳେ ବହନ କରିବା ପାଇଁ ବାଧ୍ୟତାମୂଳକ କଲେ, ତାର ଏଗନେଷ୍ଟରେ ଗାନ୍ଧିଜୀ କ'ଣ କଲେ ସ୍ୱର ଉତ୍ତୋଳନ କଲେ ଓ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କଲେ। 1906 ସେପ୍ଟେମ୍ବର 11 ଜୋହାନ୍ସବର୍ଗର ଆମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। କେଉଁଠି ନା ଜୋହାନ୍ସବର୍ଗରେ ଯେଉଁ ଆମ୍ପାୟାର ଥିଏଟର ଥିଲା, ସେ ଆମ୍ପାୟାର ଥିଏଟରରେ ଯେତେବେଳେ ଆମର ସମସ୍ତେ ଆସି ପହଞ୍ଚିଗଲେ ସଭା ପାଇଁ, ସେତେବେଳେ ସେଠି ଯେଉଁ ଭାରତୀୟମାନେ ଥିଲେ ସେମାନେ କ'ଣ କଲେ ନା ଏଇ ଯେଉଁ ଆଇନକୁ ଅମାନ୍ୟ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଲେ। ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ମଧ୍ୟ କେଉଁଠି ବନ୍ଦୀ କରି ଦିଆଗଲା ନା ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ଏହି ଅହିଂସା ଆନ୍ଦୋଳନ ବିରୁଦ୍ଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ପ୍ରେରଣା ଜାଗ୍ରତ କଲା। ତାଙ୍କର ଯେଉଁ ଧୀରେ ଧୀରେ ଯେଉଁ ଗାନ୍ଧିଜୀ ସତ୍ୟାଗ୍ରହ ଆରମ୍ଭ କରିବାକୁ ତାଙ୍କର ଏଇ ଯେଉଁ ନୀତି ଦମନମୂଳକ ନୀତି ଯେତେବେଳେ ସରକାର ଭାରତୀୟମାନଙ୍କ ଉପରେ ଅତ୍ୟାଚାର କଲେ, ଧୀରେ ଧୀରେ ଇଏ କ'ଣ ହେଲା ନା ଧୀରେ ଧୀରେ ତାଙ୍କ ମନ ଭିତରେ ଆହୁରି ଆନ୍ଦୋଳନ କରିବା ପାଇଁ ଆଗ୍ରହ ସୃଷ୍ଟି ହେଲା। ଗାନ୍ଧିଜୀଙ୍କର ସତ୍ୟାଗ୍ରହ ନୀତି ସଫଳ ହେଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଅନେକ ଭାରତୀୟମାନେ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ମଧ୍ୟ ହେଲେ। ସରକାର କହିଥିଲେ ଯେ କେହି ସୀମା ବାହାରକୁ ଯାଇପାରିବ ନାହିଁ, ତଥାପି ମଧ୍ୟ ଏମାନେ କ'ଣ କଲେ ନା 1908 ଖ୍ରୀଷ୍ଟାବ୍ଦରେ ସେ ଆଇନ ବିରୁଦ୍ଧରେ ମଧ୍ୟ ଗଲେ, ସେ ଆଇନକୁ ମଧ୍ୟ ଭାଙ୍ଗିଲେ ଏବଂ ସୀମା ପାର ହୋଇଗଲେ ଏବଂ କିଛି ମଧ୍ୟ ଗିରଫ ହେଲେ ବା ବନ୍ଦୀ ହେଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀ ମଧ୍ୟ ବନ୍ଦୀ କରି ଦିଆଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। ସରକାର ଭାବିଥିଲେ କ'ଣ ଯେ ଗାନ୍ଧିଜୀକୁ ବନ୍ଦୀ କରିଦେବା ଫଳରେ ଆନ୍ଦୋଳନଟା ଧୀରେ ଧୀରେ କ'ଣ ହେବ ଦବିଯିବ, କମିଯିବ, କିନ୍ତୁ ଧୀରେ ଧୀରେ କ'ଣ ହେଲା ଆନ୍ଦୋଳନ ମାନେ ଆହୁରି ଧୀରେ ଆନ୍ଦୋଳନକାରୀମାନେ ଆନ୍ଦୋଳନକୁ ଆହୁରି ଧୀରେ ତୀବ୍ର ଗତିରେ ବଢ଼ିବାକୁ ଲାଗିଲେ। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ନୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରିଦିଆଗଲା। କେଉଁ ଖ୍ରୀଷ୍ଟାବ୍ଦରେ ମୁଁ ସବୁବେଳେ ବାରମ୍ବାର କହୁଛି ଖ୍ରୀଷ୍ଟାବ୍ଦକୁ ନୋଟ୍ କରିବ, ପ୍ରାକ୍ଟିସ୍ କରିବ, ବାରମ୍ବାର ମନେ ରଖିଲେ କେବେ ଗାନ୍ଧିଜୀ ଜନ୍ମ ହୋଇଥିଲେ, କେବେ ଗାନ୍ଧିଜୀ ବିବାହ କରିଥିଲେ, କେବେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ, କେବେ ଭାରତୀୟ ନାଟାଲ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିଥିଲେ, ଜୋହାନ୍ସବର୍ଗ କେବେ ଯାତ୍ରା କରିଥିଲେ, ଦକ୍ଷିଣ ଆଫ୍ରିକା କେବେ ଯାତ୍ରା କରିଥିଲେ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଆଉ କେବେ ଜୋହାନ୍ସବର୍ଗ ଅମ୍ପାୟାର ଥିଏଟରରେ କେବେ ସଭା ଅନୁଷ୍ଠିତ କରିଥିଲେ, ସେ ସବୁ ଯାଙ୍କୁ ଧୀରେ ଧୀରେ ସବୁ ଗୋଟେ ନୋଟ୍ କରିବ, ପ୍ରାକ୍ଟିସ୍ କରିବ, ଯାହାଫଳରେ ତୁମର ଯେଉଁ ରହିଲା ଖ୍ରୀଷ୍ଟାବ୍ଦ ଭୁଲିବାର ବିଲକୁଲ ବି ପ୍ରଶ୍ନ ଉଠୁନାହିଁ। ଓକେ, ଆଜି ଆମେ ଗାନ୍ଧିଜୀଙ୍କର ବିଷୟରେ ଏତିକି ପଢ଼ିଲେ। ଗାନ୍ଧିଜୀଙ୍କ ଜନ୍ମଠାରୁ ଆରମ୍ଭ କରି ଜୋହାନ୍ସବର୍ଗ ପର୍ଯ୍ୟନ୍ତ ଯେତିକି ଜିନିଷ ସବୁ ଜାଗା ଆଜି କଭର କଲେ। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ପଢ଼ି ଚାଲିବା। ଓକେ।